ମୋ ନାଁ ଜାନକୀ ସାହୁ, ଘର ବେରେଗା ମାଝିଗୁଡ଼ା। କାଲି ଜାଗର ଥିବାରୁ ଦଶମପୁର ମନ୍ଦିରକୁ ଯାଇଥିଲି 11ଟା ସାଢ଼େ 11ଟା ବେଳେ। ଆସିଲି 3:30 ବେଳେ। ଘରେ ଆସି ଚାବି ଫିଟେଇ ଦେଖେ ତ ଗଡ଼ରେଜ ଖୋଲା ଥିବାରୁ ସବୁ ସୁନାର ଖୋଳମାନ, କ୍ୟାସ୍ କିଛି ନଥିଲା ମୋର। ଚେନ୍ ଗୋଟେ, ମୁଦି 3ଟା, ଶଙ୍ଖା, କାନର, ମଙ୍ଗଳସୂତ୍ର, ଝିଅର ପାଉଁଜି, ଝିଅର ଲକେଟ 4ଟା। କୋଉ ପ୍ରକାର ମୁଁ ଘର ଚଳଉଥିଲି ମୋତେ ଏକା ଜଣା। କୋଉ ପ୍ରକାର ମୁଁ ସାଉ ମଜା ନେଇକିନି ଚପଲ ବେପାର ମାନେ ସବୁ ସୁଝିବି, ସେଇଟା ମୋତେ ବେଶୀ ଚିନ୍ତା ଲାଗୁଛି ଆଜ୍ଞା। ମୋଟାମୋଟି କେତେ ସୁନା? ସୁନା 6 ତୁଳା, କ୍ୟାସ୍ 3 ଲକ୍ଷ ଅଧେ, 40,000 ଥିଲା, ସେଇଟା ବି ନାହିଁ। କୋଉ ପ୍ରକାର ମୁଁ ଘର ଚଳଉଥିଲି ମୋତେ ଏକା ଜଣା। କୋଉ ପ୍ରକାର ମୁଁ ସାଉ ମଜା ନେଇକିନି ଚପଲ ବେପାର ମାନେ ସବୁ ସୁଝିବି, ସେଇଟା ମୋତେ ବେଶୀ ଚିନ୍ତା ଲାଗୁଛି ଆଜ୍ଞା। ପୋଲିସ ଆସିକି ଇନକ୍ୱାରି କରିକି ଯାଇଛନ୍ତି। ଚୋରକୁ ଧରାଇ ଦେଲେ ସୁବିଧା ହୁଅନ୍ତା ମୋତେ, ଆହୁରି କ୍ୟାସ୍ ତକ ମିଳନ୍ତା, ସୁନା ମୋର ଜିନିଷ ମିଳିଲେ ମୁଁ ବେଶୀ ଉପକୃତ ହୁଅନ୍ତି। ଏତେ କଷ୍ଟ କରିକି ମୁଁ ଜମେଇଥିଲି। ମୋର ସ୍ୱାମୀ ଜଣେ ହାର୍ଟ ପେସେଣ୍ଟ, ଏଇ 6 ମାସ ହେଲା ଅପରେସନ କରିକିନି ଘର ଚଳେଇଥିଲି। ଚୋରେଇକିରି ମୋର ସବୁ ସାମାନ ନେଇଗଲେ ବୋଲେ ମୁଇଁ ମୋର ଘର କୋଉ ପ୍ରକାର ଚଳେଇବି ଆଜ୍ଞା। ଚପଲ ବାଲା ମାନଙ୍କର ଅଛି 1.5 ଲକ୍ଷ 2 ଲକ୍ଷ ଲେଖା, ମୁଁ କ୍ୟାସ୍ କେମିତି ଦେବି? ତାଙ୍କର ସବୁ ବେପାର କରିକିନି ଘର ପଇସା ରଖୁଥିଲି, ଟିକେ ମୁଁ ସାମାନ ଦେଇକରି ପୁଣି ସାମାନ ଉଠେଇବି ବୋଲିକିନା।